ବଡ଼ ଖବରର ମୁଖ୍ୟ ସମ୍ପାଦକ ଅରବିନ୍ଦ ଦାସଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରାଯାଇଛି ତାର ପ୍ରତିବାଦରେ ଆଗେଇ ଆସି ଧୀରେ ଧୀରେ ଏକଜୁଟ ହେଉଛନ୍ତି ସାମ୍ବାଦିକ। ଗାଁଠୁ ସହର ହେଉ କି ନଗର, ସବୁଠି ସାମ୍ବାଦିକଙ୍କ ଉପରେ ବଢ଼ୁଛି ଜୁଲମ। ତେବେ ସାଧାରଣ ଲୋକଙ୍କ ସମର୍ଥନ ସାମ୍ବାଦିକଙ୍କ ସପକ୍ଷରେ ରହିଥିବା ବେଳେ ମୁଷ୍ଟିମେୟ ସ୍ୱାର୍ଥନିଶୀ ସଂଗଠନ ବିଭିନ୍ନ ସମୟରେ ମିଥ୍ୟାର ଲଗାଇ କଣ୍ଠରୋଦ ସହ ଭୟଭୀତ କରିବାକୁ ଚେଷ୍ଟା କରିଆସୁଥିବା ଭଳି ଖବର ଅନେକ ସମୟରେ ସାମ୍ନାକୁ ଆସିଛି ଏବଂ ଆସୁଛି ମଧ୍ୟ। ଖବର ସଂଗ୍ରହ ପାଇଁ ଯାଇ କେତେବେଳେ ଅର୍ଥ ଦାବି ଅଭିଯୋଗ ତ ପୁଣି କେତେବେଳେ ଜାତିଆଣ ଆପେକ୍ଷ ଭଳି ଅଭିଯୋଗରେ ଛନ୍ଦି ହୋଇଯାଇଥାଏ, ଆଉ ପ୍ରାୟ ଘଟଣାରେ ପଇସାବାଲା ସପକ୍ଷରେ ଯାଉଥାଏ ପ୍ରଶାସନ ଏବଂ ପୋଲିସ। ସବୁ ସୀମା ଟପି ଯାଇଛି ବଡ଼ ଖବରର ମୁଖ୍ୟ ସମ୍ପାଦକ ଅରବିନ୍ଦ ଦାସଙ୍କ ଗିରଫ ଘଟଣା। ବଡ଼ ଖବରର ମୁଖ୍ୟ ସମ୍ପାଦକ ଅରବିନ୍ଦ ଦାସଙ୍କୁ ଗିରଫ ପ୍ରତିବାଦ କରିଛି ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ସାମ୍ବାଦିକ ପରିବାର। ହଠାତ୍ ଅର୍ଥନୈତିକ ଅପରାଧ ଶାଖା ଯେଉଁଭଳି ଭାବେ ଅରବିନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚଳାଣ କରିଛି ତାହା ଅଗଣତାନ୍ତ୍ରିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ଇଓଡବ୍ଲ୍ୟୁର ଅମାନସିକ କାର୍ଯ୍ୟକଳାପ ବିରୁଦ୍ଧରେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ପ୍ରଦାନ କରାଯାଇଛି। କ'ଣ କହିବେ ଯେଉଁ ଭାବରେ ମୁଁ ଅଜୟର ସାଧାରଣ ସମ୍ପାଦକ ଭାବରେ ଏଇ ଯେଉଁ ଘଟଣା ଘଟିଛି ତାକୁ ଦୃଢ଼ ଭାବରେ ପ୍ରଥମେ ନିନ୍ଦା କରୁଛି, କାହିଁକି ନା ସେ ସରକାର ହୁଅନ୍ତୁ ସେ କୌଣସି ବେସରକାରୀ ସଂସ୍ଥା ହୁଅନ୍ତୁ, ଆଜିକା ତାରିଖରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଗୋଟେ ନିତ୍ୟଦିନ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ଏହାକୁ ଆମେ ବାରମ୍ବାର ଏହାକୁ ନେଇକରି ଦାବି କରିଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ସୁରକ୍ଷା ସବୁଠୁ ବଡ଼ କଥା, ସେଇଟାକୁ ଗୋଟେ ଧ୍ୟାନ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବ୍ୟବସ୍ଥା ନା ସରକାର କେହି କର୍ଣ୍ଣପାତ କରିନାହାନ୍ତି। ଅର୍ଧେନ୍ଦୁ ବାବୁଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଗୋଟିଏ ମାନେ ଉଗ୍ରପନ୍ଥୀ ଭଳିଆ ବ୍ୟବହାର କରାଗଲା, ଗୋଟେ ଥାର୍ଡ ରେଟ୍ର କ୍ରିମିନାଲ ଭଳିଆ ଯେଉଁଭଳିଆ ଟଣା ଘୁଷୁରା କରାକରି ଇଓଡବ୍ଲ୍ୟୁ ତାଙ୍କୁ ନେଇକି ଆଜି ଜେଲ୍ରେ ଭର୍ତ୍ତି କରିଛି, ତାକୁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଗୋଟେ ନିଃସର୍ତ୍ତ ତାଙ୍କୁ ଜାମିନ ପ୍ରଦାନ କରାଯାଉ, ଏଇଟା ଆମର ପ୍ରଥମ ଦାବି ରହିବ। ଦ୍ୱିତୀୟ କଥା ହେଉଛି ଅର୍ଧେନ୍ଦୁ ବାବୁ ମଧ୍ୟ କିଛି କେସ୍ କରିଛନ୍ତି, ତାଙ୍କର ଯେଉଁ ବି ମ୍ୟାଟର ଅଛି ସବୁ ମ୍ୟାଟରର ଗୋଟେ ତଦନ୍ତ ଆଗେ ହେବା ଦରକାର ଥିଲା। ତଦନ୍ତ କେତେ ଦୂର ଯାଇଛି ସେଇଟା ଭଗବାନ ଜାଣନ୍ତି, ତେବେ ଦ୍ୱିପକ୍ଷର ତଦନ୍ତ ହେଇକି ଯଦି କିଛି କାରବାଇ ହେଇଥାନ୍ତା ତାହେଲେ ହୁଏତ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏକତରଫା ଭାବେ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଛି ଆମେ ସମସ୍ତେ ଆଉ ଥରେ ତାକୁ ଏଠି ନିନ୍ଦା କରୁଛୁ ଏବଂ ଆଉ ଥରେ ଆମେ ସରକାରଙ୍କୁ କହୁଛୁ ଯେ ନିଃସର୍ତ୍ତ ଜାମିନ ପ୍ରଦାନ କରାଯିବ। ଗୋଟେ ଆଇନଜୀବୀମାନେ ଦେଖୁଥିବେ କିଛିଦିନ ତଳେ ଭୁବନେଶ୍ୱର କହିଛନ୍ତି ଆ ଭିତରେ ଇଡବ୍ଲ୍ୟୁ ପଶିବା କଥା ନୁହେଁ, ନିଶ୍ଚିତ ଭାବରେ ସିଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆଇନଜୀବୀମାନେ ଏକଥା କହୁଛନ୍ତି ଯେ ଯେଉଁ ଘଟଣା ଘଟିଛି ଯେଉଁ କେସ୍ ଅଛି ସେଇଟା ଇଓଡବ୍ଲ୍ୟୁର କେସ୍ ନୁହେଁ, ସେଇଟା ହୁଏତ ସିଧାସଳଖ କୋର୍ଟକୁ ଯାଇଥାଇପାରିଥାନ୍ତା କିମ୍ବା କନଜ୍ୟୁମର ଫୋରମକୁ ଯାଇପାରିଥାନ୍ତା। ତ ଏଇଟା କେଉଁ ଉଦ୍ଦେଶ୍ୟରେ ଏଭଳିଆ ଭାବରେ ଗୋଟେ ସିନିୟର ସାମ୍ବାଦିକଙ୍କୁ ଏଭଳିଆ କରାହେଇଛି ତାହା ତା'ର ତଦନ୍ତ ଆଗେ ହେବା ଦରକାର। ଆଉ ଇଓଡବ୍ଲ୍ୟୁ ଠୁ ଉଚ୍ଚା ଯେଉଁମାନେ ଯେଉଁ ପଦ ଆମର ଯେଉଁ ବ୍ୟବସ୍ଥା ଅଛି ସିଏ ତା'ର ତଦନ୍ତ ନିଶ୍ଚିତ ଭାବରେ କରିବା ଦରକାର। ତୁରନ୍ତ ଅରବିନ୍ଦ ଦାସଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ଗଣମାଧ୍ୟମର କଣ୍ଠରୋଧ ପ୍ରୟାସକୁ ରୋକିବାକୁ ଦାବି କରିଛି ସଂଘ। ତୁରନ୍ତ ତାକୁ ଖଲାସ କରାନଗଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।